ମୀନ ରାଶି ଦ ଚାରିଅଟ କାର୍ଡ଼ ଏସବୁ ୱାନ୍ସ ଦ ହାଇ ପ୍ରିଷ୍ଟେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦାନ କରିବେ, ପୁଣ୍ୟ ବି କରିବେ, ଆପଣଙ୍କୁ ଦାନ ବି ମିଳିବ, ପୁଣ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ, ଆପଣଙ୍କ ପାଇଁ ଏକ ନୂଆ ଡିଲ୍ କରିପାରନ୍ତି। ଫାଇନାନ୍ସ, ବ୍ୟାଙ୍କ ଏସବୁ ଯଦି କାମ ଅଛି ଏ କାମ ବି ହୋଇଯିବ। ମହିଳାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଭାଇ ଭଉଣୀ, ଆପଣଙ୍କର ପିଲାଦିନର ବନ୍ଧୁ ଏମାନଙ୍କ ସହିତ ଆଜି ସାକ୍ଷାତ ହେବ। ଘରକୁ ଅତିଥି ଆସିବେ, ଆପଣଙ୍କୁ କିଛି ଉପହାର ବି ମିଳିଯିବ। ଯେଉଁମାନେ ହାଇ ପ୍ରୋଫାଇଲ୍ରେ ଅଛନ୍ତି ଆପଣ ଆଜି କିଛି ନୂଆ ଡିଲ୍ କରିପାରନ୍ତି। ଯେଉଁମାନେ ସେବା କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ଅଛି। ଫୋନ୍ କିଣିବା, ଫୋନ୍ ଦ୍ୱାରା କିଛି କାମ ହେବା, ଫୋନ୍କୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନେଭି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଗୋଲାପ ଜଳ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଭରି ଆପଣ ଆଜି ଖୁସି ପ୍ରାପ୍ତି ହେବ।